मुख्यमंत्री नवीन पटनायक माराथन कैंपेनिंग आज मुख्यमंत्री दक्षिण ओडिशार चारोटी जिला गस्त कर प्रचार करते प्रथम कोरापुट तापर नवरंगपुर रायगड़ा शेष पारलाखेमुंडी प्रचार कर मुख्यमंत्री नवीन पटनायक कोरापुट में प्रचार बेले विरोधी को टार्गेट करते बीजेडी सुप्रीमो कहते विरोधी दल नेता मैंने कुंभीर कांदना कांदुंट शखचिह्न आशीर्वाद करने को से लोकं अपिल करते जयपुर ओएमपी पड़िया रे साधारण सभा को संबोधन कर जोड़ी संख्य भोट दे बीजेडी को जितने निवेदन करते नवीन बीएसक्यूआई योजना लाभ मिलू कि नहीं लक्ष्मी बस योजना किभरी लगुच चाषी मैंने कालिया योजनार लाभ पाँच कि ना ये सबू प्रश्न पचारि बुझीते सबू राज्य सरकार योजना बाबद लोकों ठू मतामत नहींपर नवरंगपुर आयोजित सभा को संबोधित कर दलय प्रार्थी भोट मांगी मुख्यमंत्री नवरंगपुर माझीगुड़ा ठार आयोजित प्रचार सभा जोग देते मुख्यमंत्री प्रथम ये खूब से प्रश्न करठाकर लोक मान सहित आलोचना करते जो योजनागुड़िक राज्य सरकार आनी द्वारा लोक मैंने केते मात्रा रे उपकृत होती एने मुख्यमंत्री मंच उपर लोक प्रश्न करते राज्य सरकार को विभिन्न योजना किभली चली बाबद पचार बुझी से रायगड़ा रे टिकिरी रे आयोजित सभा उद्बोधन देते मुख्यमंत्री नवीन पटनायक समान ढंग से उपस्थित लोक मान जनसाधारण को संबोधन करते मुख्यमंत्री नवीन पटनायक अपील करते जोड़ी संख्य एथर भोट देवाई तो चारोटी स्थान रे आज मुख्यमंत्री माराथन प्रचार होती देखिपुट कोरापुट कोरापुट पर नवरंगपुर मुख्यमंत्री प्रचार कर आज नवरंगपुर परे परे रायगड़ा रे आज बड़ प्रचार होता तापर मुख्यमंत्री प्रचार थिला पारलाखेमुंडी प्रिय भाई ओ भोनी माने आपन मानन को समस्तों को नमस्कार आपन माने कौन तू बीएसकेवाई की भलो जी ममता भलो जी लक्ष्मी बस बलोची मिशन शक्ति बलोची पिला स्कॉलरशिप भलो होईची कालिया चासी रो कालिया स्कीम बलोची पूरी काम बलोची विरोधी दल मिछ कथा कोई विरोधी दल रो नेता माने कुंभीर कांदना कांदुछंती आपन माने मोटे आशीर्वाद करंतु संपर्क में अधिक आलोचना करने आम स्पेशल करेस्पंडेंट अजेश जोड़ी होती अजेश आज मुख्यमंत्री माराथन प्रचार थिला दक्षिण ओडिशा रे दक्षिण ओडिशा को एथर बीजेडी फोकस रे रखी है जो चारोटी जगह आज प्रचार करते एक भिन्न धरण रे भिन्न तरीकार मुख्यमंत्री उपस्थित लोक जनसाधारण को संबोधन करते जो राज्य सरकार विभिन्न योजन लोक मैंने केते मात्रा रे उपकृत होती यार प्रश्न पचारिथिले ये गोटे डिफरेंट तरीका बा भिन्न तरीका वर्तमान बीजेडी अपनाई निर्वाचन प्रचार में जो राज्य सरकार विभिन्न लोकाभिमुखी योजना को पाथेय कर लोक भोट अपील करुछि निश्चित भाव देखु तेरह तारीख में प्रथम पर्याय निर्वाचन रही आउ प्रथम पर्याय देखिए पश्चिम ओडिशार कलाहांडी जिला सहित आपड़ देखु कलाहांडी लोकसभा क्षेत्र सहित नवरंगपुर ब्रह्मपुर और कोरापुट ये चारोटी संसदीय क्षेत्र में निर्वाचन रही आज या पूर्व देखिए चारोटी जिले में मुख्यमंत्री माराथन गस्त कर प्रचार जो संसदीय क्षेत्र प्रार्थी मैंने रही से जिला अधीन जो रही संसदीय क्षेत्र प्रार्थी और विधानसभा क्षेत्र प्रार्थी रही सांगे धरी प्रचार कर स्टेज देखिए जो जो जिला को जाती से जिलार जो संसदीय क्षेत्र गुड़िक प्रार्थी मैंने समस्त उपस्थित थे आज देखिए यही जितने माराथन प्रचार कर
କରିଥିଲେ। ମାରାଥନ ପ୍ରଚାର କାଳରେ ଆପଣ ଦେଖନ୍ତୁ ଦୁଇ ତିନିଟି ଦିଗ କଥା ସାମ୍ନାକୁ ଆସୁଛି, ବିଶେଷ କରି ସରକାର କ'ଣ କରିଛନ୍ତି ତାର ଟିକ୍ ମଧ୍ୟ ହିସାବ ଦେଇଥିଲେ। ଆପଣ ଦେଖିବେ 5G ଅଧ୍ୟକ୍ଷ ଯେତେବେଳେ କି ପ୍ରଚାର କରୁଛନ୍ତି ଯେ ସରକାର ଯାହା ଯେଉଁ ଆସିଥିଲା ଗ୍ରିଭାନ୍ସ ଆସିଥିଲା କେତେ ଦୂର ସମାଧାନ ହୋଇଛି ଏବଂ ବର୍ତ୍ତମାନ ତାର ତଥ୍ୟ ମଧ୍ୟ ରଖୁଛନ୍ତି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଆଜି 4ଟି ଜିଲ୍ଲା ମଧ୍ୟ ଗସ୍ତ କରିଥିଲେ ଏବଂ ସେହି କ୍ରମରେ ଆପଣ ଦେଖିବେ 4 ଜିଲ୍ଲା ଥିଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ପାରଲାଖେମୁଣ୍ଡି। ଏଇ ଯେଉଁ 4ଟି ସ୍ଥାନରେ ଆପଣ ଦେଖିବେ ଯେଉଁ ଗଜପତି ଜିଲ୍ଲାରେ ମଧ୍ୟ ପାରଲାଖେମୁଣ୍ଡି ଯାଉଛି, 4 ଜିଲ୍ଲାରେ ଗସ୍ତ କରିଥିଲେ। ସେଠି ବିଶେଷ କରି ବିରୋଧୀଙ୍କୁ କମ୍ ଟାର୍ଗେଟ୍ କରିଥିଲେ କିନ୍ତୁ ସରକାରଙ୍କ ସଫଳତା କଥା ଅଧିକ କହିଥିଲେ, ଯେ କି ଯେଉଁ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି, ବିଶେଷ କରି 2018ରେ ହେଇଥିଲା 18-19 ନିର୍ବାଚନ ପୂର୍ବ ଯେଉଁ ଯୋଜନା ଗୁଡ଼ିକ ଆରମ୍ଭ ହୋଇଥିଲା ଏବଂ ଏହି 24 ନିର୍ବାଚନ ପୂର୍ବ ଯେଉଁ ଯୋଜନା ଗୁଡ଼ିକ ଆରମ୍ଭ ହୋଇଛି, ବଡ଼ ଯୋଜନା ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା, ମମତା ଯୋଜନା, ନୂଆ ଓ ସ୍କଲାରସିପ୍, ଲକ୍ଷ୍ମୀ ବସ୍ ଯୋଜନା, ଏଇ ଯେଉଁ ବଡ଼ ବଡ଼ ସ୍କିମ୍ ରହିଛି, ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଯାହାକି ଲୋକମାନେ ଏହାର କେତେ ଦୂର ସୁବିଧା ପାଉଛନ୍ତି, ଏ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ସେ ବାବଦରେ ସିଧାସଳଖ ଲୋକଙ୍କୁ ପଚାରିଥିଲେ। ଯେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖିବେ 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କିନ୍ତୁ ତା 3rd phase ମଧ୍ୟ ତା ରୂପାନ୍ତରଣ ମଧ୍ୟ କରାଯାଇଛି, ଅର୍ଥାତ 3rd phase ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଆସୁଛି, ଏବେ ନବୀନ କାର୍ଡ ଆସୁଛି, ଏହାର ଭିତରେ ଦେଖିବେ କାଳିଆ ଯୋଜନା ମଧ୍ୟ ଗୋଟେ ଗେମ୍ ଚେଞ୍ଜିଂ ସ୍କିମ୍ ହୋଇଥିଲା 2019 ନିର୍ବାଚନରେ, ସେ କାଳିଆ ଯୋଜନା କଥା ମଧ୍ୟ ପଚାରିଥିଲେ। ମମତା ଯୋଜନା ଯେତେବେଳେ ଦେଖିବେ ଅଧିକ ସହାୟତା ରାଶି ମଧ୍ୟ ବଢ଼ିଛି, ନୂଆ ଓ ସ୍କଲାରସିପ୍ରେ ଛାତ୍ରବୃତ୍ତି ମଧ୍ୟ ଦିଆଯାଇଛି। ଅନ୍ୟପଟେ ଏଇ ଯେଉଁ ଲକ୍ଷ୍ମୀ ବସ୍ କେବେ ଦେଖିବେ ଗାଁରେ ଗୋଟେ ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ମଧ୍ୟ ଦେଖିବେ, ଯାହା ଗମନାଗମନକୁ ମଧ୍ୟ ତା ମଧ୍ୟ ସୁଦୃଢ଼ କରିଛି। ଏଇ ତମାମ ଯେଉଁ ଯୋଜନା ଗୁଡ଼ିକ ରହିଛି, ଏ ଯୋଜନାର ଲୋକମାନେ ସୁବିଧା ପାଉଛନ୍ତି କି, ସିଧାସଳଖ ଲୋକମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ଯେଉଁମାନେ କି ସେ ସଭାସ୍ଥଳରେ ଉପସ୍ଥିତ ଥିଲେ। ଏବଂ ଏଇ ପଚାରିବା ପରେ ଦେଖିବେ ବିରୋଧୀଙ୍କ କଥା ମଧ୍ୟ ଟାର୍ଗେଟ୍ କରିଥିଲେ, ଯାହାକି ବିରୋଧୀମାନେ ଅପପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଭୋଟ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ମଧ୍ୟ ଅପିଲ୍ କରିଥିଲେ। ଏବଂ ପୁରୀ ପରିକ୍ରମା ପ୍ରକଳ୍ପ ମଧ୍ୟ ସବୁ ସ୍ଥାନରେ ମଧ୍ୟ ଥିଲା, ବିଶେଷ କରି ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ଆପଣ କୋରାପୁଟ କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଗଜପତି, 4 ଜିଲ୍ଲାରେ ପ୍ରଚାର ଷ୍ଟାଇଲ୍ ପ୍ରାୟତଃ ସମାନ ରହିଥିଲା, ଅର୍ଥାତ୍ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁ ସମସ୍ୟା ରହିଥିଲା, ସ୍ଥାନୀୟ ଅଞ୍ଚଳ ସମସ୍ୟା ଆଧାରରେ ଯେଉଁ ଯୋଜନା ହୋଇଛି ବା ସେଠିକାର ସମସ୍ୟା ସମାଧାନ ଦିଗରେ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ଟିକ୍ ତଥ୍ୟ ରଖିଥିଲେ ଏବଂ ସେ ବାବଦରେ ଲୋକମାନଙ୍କଠୁ ମତାମତ ଲୋଡ଼ିଥିଲେ ବାସ୍ତବିକ ସମସ୍ୟା ସମାଧାନ ହୋଇଛି ନା ନାହିଁ। ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ମଧ୍ୟ 5G ଅଧ୍ୟକ୍ଷତା ବିଜେଡ଼ିର ଟପ୍ ଲିଡର ମଧ୍ୟ ବିକେ ପାଣ୍ଡିଆନ ସେ ମଧ୍ୟ ଲୋକମାନଙ୍କୁ ପଚାରୁଥିଲେ କି ଯୋଜନା କିଏ ଆରମ୍ଭ କରିଛି, ଯୋଜନାର ବାସ୍ତବିକ ରୂପାନ୍ତରଣ କିଭଳି ହୋଇଛି, ଲୋକମାନେ ସୁବିଧା ପାଉଛନ୍ତି କି ନାହିଁ, ଏ ତମାମ କଥା ମଧ୍ୟ 5G ଅଧ୍ୟକ୍ଷ ମଧ୍ୟ ପଚାରିଥିଲେ। ଅର୍ଥାତ୍ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍, ଯେ ପଞ୍ଚମ ପାଳିରେ ଯେଉଁ ଟ୍ରାନ୍ସଫର୍ମେସନ୍ ବା 5G ଆସିଥିଲା, ସେହି ଅଧୀନରେ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ବିଶେଷ କରି ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଆମେ ଯେମିତି କହୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କାଳିଆ, ଲକ୍ଷ୍ମୀ ବସ୍, ନୂଆ ଓ ସ୍କଲାରସିପ୍, ଏଇ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯୋଜନାର କିଭଳି କାର୍ଯ୍ୟାନ୍ୱୟନ ହୋଇଛି ଗ୍ରାସରୁଟ୍ରେ, ସେ କଥା ମଧ୍ୟ ପଚାରି ବୁଝିଥିଲେ। ଏହି କ୍ରମରେ ବିରୋଧୀମାନଙ୍କୁ ମଧ୍ୟ ସାନିତ ଆକ୍ରମଣ କରିଥିଲେ। ଏବେ ପ୍ରଚାରକୁ ନେଇ ଯଦି ଆଲୋଚନା କରିବା, ତାହେଲେ ମୋଦିଙ୍କର ଗୋଟିଏ ସପ୍ତାହ ଭିତରେ, ଆଗାମୀ ସପ୍ତାହ ଭିତରେ 2 ଥର ଓଡ଼ିଶା ଗସ୍ତ ରହିଛି, ବ୍ରହ୍ମପୁର, ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଏବେ BJP ଦକ୍ଷିଣ ଓଡ଼ିଶାକୁ ଫୋକସ୍ରେ ରଖିଛି, ଉପକୂଳରେ ମଧ୍ୟ ମୋଦିଙ୍କର ମାରାଥନ ପ୍ରଚାର ରହିଛି, ରୋଡ୍ ଶୋ ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଦକ୍ଷିଣ ଓଡ଼ିଶାରେ ପୂର୍ବଥର ପ୍ରଚାର କରିଥିଲେ ଆସ୍କାରେ ଏବଂ ବର୍ତ୍ତମାନ ଆଜି 4ଟି ଜିଲ୍ଲାରେ କରିଛନ୍ତି, ତ କିଭଳି ସ୍ଥିତିରେ ବର୍ତ୍ତମାନ ଅଛି ବିଜେପି BJD ଭିତରେ ଫାଇଟ୍ ହେଉଛି ଏବଂ ଦକ୍ଷିଣ ଓଡ଼ିଶା ଯେଉଁଠୁ ନିର୍ବାଚନ ଆରମ୍ଭ ହେବ, ଭୋଟ ଆରମ୍ଭ ହେବ, ତାକୁ କିଭଳି BJP BJD ଫୋକସ୍ ଦେଉଛନ୍ତି? ନିଶ୍ଚିତ ଭାବେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଦେଖିବେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଥିଲେ, ନିଜର ହୋମ୍ କନ୍ଷ୍ଟିଚୁଏନ୍ସି ଥିଲା, ପରବର୍ତ୍ତୀ ମୁହୂର୍ତ୍ତ ନାମାଙ୍କନ ପାଇଁ ମଧ୍ୟ ଯାଇଥିଲେ, ଛତ୍ରପୁର ସବ୍ କଲେକ୍ଟର ଅଫିସରେ ମଧ୍ୟ ନାମାଙ୍କନ ଭରିଥିଲେ, ଯାହାକୁ ନେଇ ନେତା ଓ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ, ଦେଖିବେ ଉତ୍ସାହିତ ମଧ୍ୟ ରହିଛନ୍ତି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ହିଞ୍ଜିଳିରେ ପ୍ରଚାର ଆରମ୍ଭ କରିଛନ୍ତି, କୁହାଯାଉଛି ବ୍ରହ୍ମପୁରରେ ମଧ୍ୟ ବଡ଼ ସଭା କରିବାର ଅଛି, ଏଭଳି କି ରୋଡ୍ ଶୋ ମଧ୍ୟ 5G ଅଧ୍ୟକ୍ଷଙ୍କର ମଧ୍ୟ ରୋଡ୍ ଶୋ ମଧ୍ୟ ରହିଛି, କିନ୍ତୁ ତା ପୂର୍ବରୁ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ରୋଡ୍ ଶୋ ମଧ୍ୟ କରିବେ, ତେଣୁ ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍, ବିଶେଷ କରି BJD BJP ଫୋକସ୍ ରହିଛି। କିନ୍ତୁ ଆପଣ 2019 ନିର୍ବାଚନ ଦେଖିବେ, ସେଠି 2014 ନିର୍ବାଚନ ତୁଳନାରେ BJP ସେଠି ସ୍ଥିତି ସୁଧାରିଥିଲେ ବି, ତଥାପି ଦେଖିବେ ବିଧାନସଭା କ୍ଷେତ୍ରରେ ଆପଣ ଦେଖନ୍ତୁ ମାତ୍ର 3ଟି, ଆପଣ ଯେଉଁ ସଂସଦୀୟ କ୍ଷେତ୍ର ଯାଉଛି, ଦକ୍ଷିଣ ଓଡ଼ିଶା ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକ ଯାଉଛି, ସେଥିରେ ଆପଣ ଦେଖିବେ ସେଠି ମାତ୍ର 3ଟି ବିଧାନସଭା କ୍ଷେତ୍ରରେ BJP ଜିତିଥିଲା, କିନ୍ତୁ ଭୋଟ ପ୍ରତିଶତ ଯେହେତୁ କିଛିଟା ବଢ଼ିଛି, ତେଣୁ BJP ଟପ୍ ଲିଡର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ୟା ପୂର୍ବ ଜେପି ନଡ୍ଡା ଦେଖିବେ ବ୍ରହ୍ମପୁର, ଆମ ଫାଇଟ୍ ହେବାକୁ ଯାଉଛି ଏବଂ BJP ଲଗାତାର ଭାବରେ ଡବଲ ଇଞ୍ଜିନ୍ ନାରା ଦେଉଛି,
किंतु बीजेडी एथर नुआ रणनीति सहित निर्वाचन मैदान को ओह्लाई जोड़ी संख्या भोट देवाई एथर लोकमान को बीजेडी अपील करुछी। प्रधानमंत्री कार्यक्रम मुख्यमंत्री माराथन प्रचार एथर निर्वाचन मैदान पूरा सरगरम रही ओडिशा रे एवं वर्तमान भी ताहा अनुभूत होउछी। बहुत बहुत धन्यवाद अजय आपनकर सूचना पई आलोचना पई। जनता दल सर्वोच्च नेता ओडिशा लोकप्रिय माननीय मुख्यमंत्री कोटपाट निर्वाचन मंडल।